ହ୍ୟାଲୋ ଝିଅ, ଆଉ ତୋ ଝିଅର ଦେହ ଭଲ ଅଛି ନା? ହଁ ଭଲ ଅଛି। ହଁ ଖେଳେ ତ ଟିକେ ଦେଖିପାରିଲିନି। ଆଉ ତୋ ଝିଅ ତୋ ଦେହ ପା ବି ଟିକେ ଭଲ ଅଛି ତ? ହଁ ଅଛି। ଆଗରୁ ଆସିଥିଲି ଯେ ଝିଅ, ତୋ ଦେହ ଖରାପ ଥିଲା, ଦେହ ଟିକେ ଦୁର୍ବଳିଆ ଲାଗୁଥିଲା କହୁଥିଲୁ ଯେ, ଆଉ ଏବେ ଟିକେ ଭଲ ହେଇଗଲୁଣି ତ? ହଁ ଠିକ ହେଇଯାଇଛି। ତୋ ଝିଅ କ୍ଷୀର ଖାଉନଥିଲା ଯେ, ଆଉ ଖାଇଲାଣି ନା ଏବେ? ହଁ ଖାଉଛି। ନିନି ହେଇସାରିଲା ପରେ ମୋତେ ବହୁତ ଦୁର୍ବଳ ଲାଗୁଥିଲା, ଭଲ ଲାଗୁନଥିଲା। ଆଉ ଶାଶୁଙ୍କ ସ୍ୱାମୀଙ୍କ ସହଯୋଗରେ ସବୁ ଖାଇଲା ପରେ ଭଲ ଲାଗୁଛି, ଏଇନା ଦୁର୍ବଳ ଲାଗୁନି। ନିନି ଜନ୍ମ ହେବାର ମାସେ ପରେ ଯେଉଁ ଆସିଥିଲି, ଆଉ ତତେ ଯେ ମୁଁ ବୁଝେଇଥିଲି, ଆଉ ଥରେ ଜାଗାରେ ଛୁଆ ପାଇଁ ଆଉ ଦୁଇ ଥର ଖାଇବ, ଆଉ ଟିକେ ପରିଶ୍ରମ କରିବ, ନା ଦୁଇ ଘଣ୍ଟା ବିଶ୍ରାମ ନେବ, ଆଉ ସେହିପରି କଲେ ଟିକେ ଦେହଟା ତୋର ଭଲ ରହିବ। ଆଉ ଝିଅ ଆସିଲୁ ଆଉ ଟିକେ ନେଇଗଲୁ କଠିନ କାମ ଯେ ତତେ ଟିକେ କରିବୁ ନାହିଁ ବୋଲି ମନା କରିଥିଲି ଲୋ ଝିଅ, ଆଉ ପିଙ୍କୁ ଆଉ ତୋ ଶାଶୁ ଟିକେ କରିଦେଲେ ତ ଏବେ ସେଠି ଯେଉଁ ଟିକେ ଭଲ ହେଇଯାଇଛୁ। ଆଉ ଆସିକି ଯେଉଁ ବୁଝେଇଥିଲେ କହିଥିଲେ ଆଉ ସବୁ ଠିକ୍ ଠିକ୍ ଖାଇବୁ, ଆଉ ମୁଁ ଖାଇଥିଲି। ଆଗରୁ ଯେମିତି ମୋତେ ଦୁର୍ବଳ ଲାଗୁଥିଲା, ଏଇନା ସେମିତି ଦୁର୍ବଳ ଲାଗୁନି, ଭଲ ଲାଗୁଛି। ଝିଅ ତମେ ଯଦି ଅଧିକ ଦୁଇଥର ଖାଦ୍ୟ ଖାଇବ ତାହେଲେ ତମର ଶକ୍ତି ବଢ଼ିବ, ତାହା ସହିତ ତମର ଅଧିକ କ୍ଷୀର ବଢ଼ିବ, ପିଲାଟି ଅଧିକ କ୍ଷୀର ବି ଖାଇପାରିବ। ପିଲାଟି ଅଧିକ କ୍ଷୀର ଖାଇଲେ ତା'ର ଦେହ ସୁସ୍ଥ ସବଳ ରହିବ ଓ ପିଲାଟି ଓଜନ ବୃଦ୍ଧି ବି ବଢ଼ିବ, ପିଲାଟି ଚଳଚଞ୍ଚଳ ବି ହେଇପାରିବ। ପ୍ରସବ ସମୟରେ ଶକ୍ତି କ୍ଷୟ ହୋଇଥିଲା, ତାହା ପୂରଣ ହେବ। ଆଉ ଝିଅ ତମେ ମଧ୍ୟ ସୁସ୍ଥ ସବଳ ରହିପାରିବ, ଆଉ ଚଳଚଞ୍ଚଳ ହେଇକିରି ସବୁ କାମଦାମ କରିପାରିବ। ସ୍ତନ୍ୟପାନ କରାଉଥିବା ମା ପ୍ରତିଦିନ ଦୁଇଥର ଅଧିକା ଖାଦ୍ୟ କାହିଁକି ଖାଇବା ଦରକାର? ଜଣେ ସ୍ତନ୍ୟପାନ କରାଉଥିବା ମା ପ୍ରତିଦିନ ଦୁଇଥର ଅଧିକା ଖାଦ୍ୟ ଖାଇବା ଆବଶ୍ୟକ। ମା ନିଜକୁ ସୁସ୍ଥ ସବଳ ଏବଂ ଚଳଚଞ୍ଚଳ ରଖିବା ପାଇଁ ଖାଦ୍ୟ ଖାଇବା ଗୁରୁତ୍ୱପୂର୍ଣ୍ଣ। ବୋହୁ ନିଅ ଖାଇଦିଅ, ମ୍ୟାଡ଼ାମ୍ ଆସିନି ତ, ତାଙ୍କୁ ଦୁଇଟା ଦେଇଦିଅ, ତମେ ଖାଇଦିଅ। ନିଅ ମ୍ୟାଡ଼ାମ୍ ଖାଇଦିଅ, ଖାଇଦେବା ଗୋଟେ ଦେଉଛନ୍ତି ଯେତେବେଳେ। ଆଉ ଦିଦି ବହୁତ ଦିନ ପରେ ଆଜି ଦେଖାଗଲ, କେଉଁ ପଟେ ବେଳେ ବାହାରିଲା ଯେ ଆଜି ପଳେଇ ଆସିଲ ବୁଲି? ନାଇଁ ମାଇଁ ମୁଇଁ ଆସେ ଯେ ତମେ ନଥାଅ, ଆଉ ତମ ବୋଉ ସାଙ୍ଗରେ କଥାବାର୍ତ୍ତା ହେଇକିରି ପଳାଏ। ଆଉ ମୋତେ ବହୁତ ଖୁସି ଲାଗିଲା ଆଜି ବୋଉ ସାଙ୍ଗ ଗପୁଛ। ଗପୁଛି ତମେ ନଥିଲା ବେଳେ, ତମେ ଥିଲେ ଟିକେ ଭଲ ମଜା ନାଗେ ନା। ଆଉ ମାଇଁ ଆଉ ତମ ବୋଉକୁ ଟିକେ ଭଲ ଖାଇବା ପାଇଁ ଦେଉଛ ନା? କ'ଣ କ'ଣ ଖାଇବା ପାଇଁ ଦେଉଛ? ଦିଆହେଉଛି, ବହୁତ ବଢ଼ିଆ ଖାଉଛନ୍ତି, ସବୁ ପନିପରିବା କରିଦେଇଛି ବାଡ଼ିରେ, ଆଉ ରୋଷେଇ କରୁଛନ୍ତି, ଭାତ ରାଣୁଛନ୍ତି, ଆଉ ପରିବା ଆଣୁଛନ୍ତି, ଖାଉଛନ୍ତି ତାଙ୍କର, ଆଉ ରୋଷେଇ କରିକିରି। ଆଉ ଅଧିକା ଯେଉଁ ଦୁଇଥର ଖାଇବା କଥା, ଆଉ ଖାଉଛି କି ନାହିଁ ତୁମେ ଟିକେ ଦେଖୁଛ ତ? ହଁ ଖାଉଛନ୍ତି, ଆଉ ଅଧିକ ଦୁଇଥର ଖାଇକି ଖାଉଛନ୍ତି। ଝିଅ ଆଉ ତୁ ସକାଳେ ସନ୍ଧ୍ୟାରେ ଖୋଲା ପେଟରେ ରହିବୁ ନାହିଁ, ଦିନବେଳେ ଆଉ ରାତି ଖାଦ୍ୟ ଖାଉଛ, ମଝିରେ ଯେଉଁ ଫାଙ୍କା ସମୟ ରହୁଛି ସେଇ ସମୟରେ ଛତୁଆ ଆଉ ମୁଢ଼ି ଚୁଡ଼ା ମୁଡ଼କି ଅଣ୍ଡା
ଏହିପରି ଖାଦ୍ୟ ଆଉ ଦୁଇ ଥର ଖାଇପାରିବା। ଯାହା ନଥିବ ଘରେ ଜଳଖିଆ ହଉ, ଯାହା ଫଳମୂଳ ଆଣିଥିବେ କି ବାଡ଼ରେ ପିଜୁଳି ଫିଜୁଳି ଥିବ, ଯେତେବେଳେ ଯାହା ପିଠା ଆଉ କିଛି ଖାଇବୁ, ଖୋଲା ପେଟରେ ରହିବୁ ନାହିଁ। ଝିଅ, ଆମେ ଯେଉଁ ଅଧିକ ଦୁଇ ଥର ଖାଇବା କହୁଛେ, ତାର ଉପକାରିତା ବିଷୟରେ ଘରର ପରିବାର ସମସ୍ତେ ବସି ଆଲୋଚନା କରିବା ଆଉ, ବୁଝିଲ ତ ମାଇଁ? ଜଣେ ସ୍ତନ୍ୟପାନ କରାଉଥିବା ମା କିପରି ଅଧିକ ଦୁଇଥର ଖାଦ୍ୟ ଖାଇବାକୁ ସୁନିଶ୍ଚିତ କରିପାରିବ? ମୁଢ଼ି, ଚୁଡ଼ା ଓ ଛତୁଆକୁ କ୍ଷୀର ଓ ଫଳ ସହ ମିଶାଇ ମଧ୍ୟାହ୍ନ ଓ ରାତ୍ରି ଭୋଜନ ମଧ୍ୟରେ ଅଧିକା ଦୁଇଥର ଖାଇପାରିବେ। ଚଣା, ମୁଡ଼ିକି, ନିମିକି ଇତ୍ୟାଦି ମଧ୍ୟ ତିଆରି କରି ପ୍ରତିଦିନ ଅଧିକା ଦୁଇଥର ଖାଇପାରିବେ। ଜଣେ ସ୍ତନ୍ୟପାନ କରାଉଥିବା ମା ପ୍ରତିଦିନ ଅଧିକା ଦୁଇଥର ଖାଇବାର ଉପକାରିତା ବିଷୟରେ ପରିବାରରେ ଆଲୋଚନା କରିବା। ବହୁତ ଖାଉଛି, ଯେତିକି ଥର ଖାଇବା କଥା, ଆଉ ଦୁଇଥର ଅଧିକ କାଇଁ ଖାଇବ ଯେ? ଆମେ ଖାଇବୁ ନାହିଁ ମାଇଁ? ତମେ ଯୋଉ ବହୁ ତୁମର ଦୁଇଥର ଅଧିକ ଖାଇବ କହୁଥିଲ ଯେ, ଆଉ ତମ ବୋହୂର କ୍ଷୀର ହବ, ଆଉ ତମ ସେ ନାତୁଣୀ ବି ଟିକେ ସୁସ୍ଥ ସବଳ ହବ, ତା ଦେହ ବି ସୁସ୍ଥ ସବଳ ହବ। ତମେ ଦୁଇଥର ଅଧିକ ଖାଇଲେ ଆଉ ତମେ ଶକ୍ତିଶାଳୀ ସିନା ହବ, ତମ ନାତୁଣୀ ଆଉ ଶକ୍ତିଶାଳୀ ହବ କି? ଆଉ ମାଇଁ, ତମେ ଯୋଉ କହୁଛ ବାଡ଼ରୁ ପନିପରିବା ଖାଉଛ, ତା ସହିତ ସପ୍ତାହରେ ମାଛ ମାଂସ ଅଣ୍ଡା ଦୁଇ ତିନି ଦିନ ବୋଉଟା ଖାଇବା ଦରକାର। ଆଉ ଦିଦି, ତମେ ଯୋଉ କହୁଛ ଆଉ ସପ୍ତାହରେ ଦୁଇ ତିନି ଥର ମାଛ ମାଂସ ଅଣ୍ଡା ଖାଇବାକୁ, ଆମର ଖାଉଛୁ, ବାଡ଼ିରୁ ବି ସବୁଜ ପନିପରିବା ଆଣିକି ଖାଉଛୁ, ଆଉ ଯେତେବେଳେ ବାଡ଼ି ବଗିଚାରେ ନଥାଏ ହାଟରୁ ପନିପରିବା କିଣିକି ଆଣିକି ଖାଉଛୁ। ଆଉ ଏସବୁ ଜିନିଷ ଖାଇବାରୁ ତମର ଆଇରନ୍ ବଢ଼ୁଛି, ରକ୍ତହୀନତା ହଉନାହିଁ। ଭଲ ହେଲା ଆସିଲ, ଆଉ ବୋଉକୁ ବୁଝେଇ ବୁଝା ଦେଲ, ଏମିତି ମଝିରେ ମଝିରେ ଆସୁଥିବ, ବୋଉକୁ ବୁଝେଇ ବୁଝା ଦେବ, ତା ସହିତ ମୋତେ ବି ଟିକେ ବୁଝେଇ ବୁଝା ଦେବ ମାଇଁ। ଆଉ ବହୁତ ସମୟ ହେଲାଣି ଆସିକିରି ବସିଛୁ, ଆଉ ମୁଇଁ ଏବେ ଘରକୁ ପଳେଇବି ଆଉ। ହଉ ଦିଦି, ନମସ୍କାର। ହଁ ନମସ୍କାର, ନମସ୍କାର।